ବିଜେଡି ବିରୋଧରେ ଅଭିଯୋଗ ଆଣି ନାୟବ ସରପଞ୍ଚ ନିର୍ବାଚନକୁ ବାତିଲ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗା ବ୍ଲକ ବଡ଼ଟେମରା ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ଶାସକ ବିଜେଡି ଦଳର ଜଣେ ପ୍ରଭାବଶାଳୀ ନେତା ଚଳିତ ପଞ୍ଚାୟତ ନିର୍ବାଚନରେ ନିଜ ସରପଞ୍ଚ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟ କରାଇବା ସହ ନାୟବ ସରପଞ୍ଚ ପଦ ହାତେଇବା ପାଇଁ ୱାର୍ଡ ମେମ୍ବରମାନଙ୍କୁ ମୋଟା ରକମର ଅର୍ଥ ଲାଳସା ଦେଖାଇ ସେମାନଙ୍କୁ ଘରୁ ଉଠାଇ ନେଇ ଅଜ୍ଞାତବାସରେ ରଖିବା ପରେ ଆଜି ନାୟବ ସରପଞ୍ଚ ନିର୍ବାଚନ ସମୟରେ ସେମାନଙ୍କୁ ପଞ୍ଚାୟତରେ ଭୋଟ ଦେବାକୁ ଆଣିବା ସମୟରେ ପଞ୍ଚାୟତବାସୀ ଏହି ଘଟଣାକୁ ବିରୋଧ କରି ପଞ୍ଚାୟତର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଏହି ନିର୍ବାଚନକୁ ବାତିଲ ଦାବିରେ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି। ଆମର ଦାବି ହେଲା ଆଜ୍ଞା, ଆମେ ନାଇଁ କି ଆମର ଏଇ ବଟାମରା ପଞ୍ଚାୟତ ଲାଗେ ଆମକେ ସରପଞ୍ଚ ଭୋଟ ଏବ ବୋଲିକରି ଆମେ ଦାବି କରି ଆମେ ଏଇ ପଞ୍ଚାୟତ ତାଲା ମାରିଲୁଛେ। ସରପଞ୍ଚ ଭୋଟ ହେଲା ପରେ ଏକା ଆମେ ନାଇଁ ସରପଞ୍ଚ ଭୋଟ କରିବୁ ବୋଲିକରି ଆମେ ଏଇଟା ଆଜି ପଞ୍ଚାୟତ ସାରା ଲୋକ ବସିକରି ଆମେ ଏଇଟା ଆମର ଦାବି ଆମେ ଏଇଟା କରିଲୁଛେ, ଚାବି ମାରିଲୁଛେ ଆଜ୍ଞା। ସେତେବେଳେ ନାଇଁ କି ଆଜ୍ଞା ଆମର ଏଇ କାମଟା ସମାଧାନ ହେବ ସେତେବେଳେ ପର୍ଯ୍ୟନ୍ତ ଆମେ ତାଲା ମାରିକିନା ଆମେ ଏଠି ବସିଥିବୁ। ଆରେ ସୂଚନା ଅନୁଯାୟୀ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଡ଼ଟେମରା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ତିନି ଜଣ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଦୁଇ ଜଣ ପ୍ରାର୍ଥିନୀଙ୍କୁ ଅଶିକ୍ଷିତ ବୋଲି ଜାଣିଶୁଣି ଉକ୍ତ ପ୍ରଭାବଶାଳୀ ବିଜେଡି ନେତା ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀଙ୍କୁ ହାତ କରି ଦୁଇ ଜଣ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଥିଲେ ବୋଲି ଅଭିଯୋଗ କରିବା ସହ ଯେଉଁ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହୋଇନାହିଁ ସେହି ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ କରାଇ ଦେବୁନାହିଁ ବୋଲି ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ କରିବା ସହ ଆଜି ହେବାକୁ ଥିବା ନାୟବ ସରପଞ୍ଚ ନିର୍ବାଚନ କରାଇ ଦେଇନାହାନ୍ତି। ଆମର ଦାବି ହେଉଛି ଆମେ ଏ ପଞ୍ଚାୟତବାସୀ ବି ଜାଣିନାହିଁ ସରପଞ୍ଚ ସିଲେକ୍ସନ୍ରେ, ସେଇଟା ତିନି ଜଣ କ୍ୟାଣ୍ଡିଡେଟ୍ ଥିଲେ, ଦୁଇ ଜଣକୁ କଟାଇ କରି ସେ ଜଣେ ବିଜେଡ଼ି ନେତା ରାଜୁ ପଟ୍ଟନାୟକ ସେ ଇଏ କାରସାଦି କରିଛି ଶୁଣିଲେ। ତେଣୁକରି ଆମର ପଞ୍ଚାୟତବାସୀ ଆମକୁ ଇଏ ତା'ର ଇଏ କ୍ୟାଣ୍ଡିଡେଟ୍କୁ ଆମେ ଗ୍ରହଣ କରୁନାହିଁ। ଯେତେବେଳେ ଆମର ଇଲେକ୍ସନ୍ ହେବ ପୁନର୍ବାର ତାର ପଛରେ ନାୟକ ସରପଞ୍ଚ ଗଡ଼ା ହେବ, ତାର ପରେ ଚାବି କଲା ହେବ। ଆର୍ ଯେତେ ଯଦି ସେ ପଚିଶ ବର୍ଷ ଶାସନ କଲା କୌଣସି ଆଦିବାସୀ ଲୋକ ଗୋଟେ କାମଦାମ ମିଶା ଦେଲା ନାହିଁ, ସେ ଜଣେ ଏକା ବିକ୍ରି କରିକି ଖାଉଛି, ସେ କାମଦାମ ବି ସେ ସାଙ୍ଗରେ ହେଉଛି, ସେ କାମଦାମ ବି ସବୁ କଣ୍ଡିଆ ମିଣ୍ଡିଆ ରଖିଛି। ତେଣୁକରି ଆମେ ପଞ୍ଚାୟତବାସୀ ଦୃଢ଼ତାକୁ ନିନ୍ଦା କରୁଛୁ। ଆମ ପଞ୍ଚାୟତବାସୀଙ୍କ ଅନୁସାରେ ସମସ୍ତେ ଚାହୁଁଛନ୍ତି ଯେ ଯେହେତୁ ଆମ ସରପଞ୍ଚ ପାଇଁ ନମିନେସନ୍ ଦେଇଥିଲେ, ଯେତେ ଜଣ ଦେଇଥିଲେ ସେମାନଙ୍କର ନାଁ କଟାଯାଇଛି, ଅନଏଜୁକେଟେଡ଼ ଆଉ ଅନ୍ୟାନ୍ୟ ଇଏ କାରଣ ଦେଖିକି କଟାଯାଇଛି, ତେଣୁକରି ଆମେ ଏଇଟା ଅଭିଯୋଗ ଆଉ ଆମର ଏଇଟା ଗୋଟେ ଆମେ ପଞ୍ଚାୟତବାସୀ ସବୁ କଥା ହେଇକରି ଗୋଟେ ଇଏ ଚାହୁଁଛୁ ଯେ ଆଉ ଥରେ ସରପଞ୍ଚ ଭୋଟ ରଖାଯାଉ, ସରପଞ୍ଚ ଭୋଟ ହଉ, ତାପରେ ସରପଞ୍ଚକୁ ଆମେ ନିର୍ବାଚନ କରିବୁ, ଆମ ଦ୍ୱାରା ନିର୍ବାଚିତ ଯିଏ ହେବ ସିଏ ଭୋଟ ଯିଏ ହେବ ସିଏ ଆମର ସରପଞ୍ଚ ହେବ ବୋଲିକରି ଆମେ ଚାହୁଁଛୁ। ଏଇଟା ଗଣତନ୍ତ୍ର ରାଜ୍ୟ ଆଜ୍ଞା, ଗଣତନ୍ତ୍ର ଶାସନ, ଏଇଟା ଆମେ ଯାହାକୁ ଚାହିଁବୁ ତାହାକୁ କରିବୁ, ଆମେ ଯାହାକୁ ଚାହିଁବୁ ସେ ଶାସନ କରିବ ଆଉ ଆମେ ତାଙ୍କ ଦ୍ୱାରା ଶାସିତ ହେବୁ। ତେବେ ଖବର ପାଇ ଘଟଣାସ୍ଥଳରେ ଝରିଗାଁ ତହସିଲଦାର, ଝରିଗାଁ ଥାନା ଅଧିକାରୀ ଏବଂ ଉମରକୋଟ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, ମଧ୍ୟ ପଞ୍ଚାୟତବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ପଚାରିବାରୁ ସେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଝରିଗାଁ ବ୍ଲକର ଅନ୍ୟ ଚାରିଟି ପଞ୍ଚାୟତ ପୁପୁଙ୍ଗା, ଧାମନାଗୁଡ଼ା, ଧୋଡ୍ରା, ଭାଲୁକୁନାଡ଼ି ଆଦି ପଞ୍ଚାୟତରେ ବିଭିନ୍ନ କାରଣରୁ ନାୟବ ସରପଞ୍ଚ ନିର୍ବାଚନ ବାତିଲ କରାଯାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।